ଯା ସହିତ ଯାଇଥିଲେ ସେ ଝିଅ କିଏ ତମରା ସାଙ୍ଗ ସିଏ ସାଙ୍ଗ ହିଁ ପଢୁଥିଲେ ସେ ଝିଅ କେମିତି ରଖିବ ବୋଲି କହୁଛି ଆପଣ ମାନୁଛନ୍ତି କି ଆପଣଙ୍କ ଭାଇ ଦୋଷୀ ବୋଲି ନା ମାନୁ ନାହାନ୍ତି ଦୋଷୀ କିନ୍ତୁ ଦି ଜଣଙ୍କର ଦୋଷ ଅଛି ପୁରା ଫୁଲ ଚାହିଁବେ କି ଯଦି ଦଣ୍ଡ ମିଳୁ ଦି ଜଣଙ୍କୁ ମିଳୁ ସେ କୁଆଡେ ଯାଇଥିଲା ଆପଣ ବିଚାର ଆପଣ ଯାହା କରିବେ।